সেদিন রাম হনুকর যুদ্ধ হইবটি ভগত বৎসল প্রভু রঘুনাথ ভগত সঙ্গে সে যুদ্ধ করিবে তো সেদিন হনুমান দেখো হি সফল মারিবে পরম ব্রহ্ম দেবতা যে শ্রীরাম আচ্ছা মাতো ভক্ত বৎসল পুরি পবন কবলা হে প্রভু মার বলি তার বক্ষ দেখাইলাম যেতে বাণ বেশিবে রাম মাত্র দন ডরিব সে হনুমান হারিকি ধরে জিতি জায়গা হনুমান জিতিছি तुम्हें प्रसन्न कहिबी एबे श्रवण रे सुन मोते बदन आगे बुझाई कहिबी श्रवण रे सुन मोते बदन परशुराम आसी ताहकु ओगारिले मोइले किए हटुरे वीर बाद्यनाद करुछु मोर मित्र एहा सुनी कप लक्षण थिबे होई कहिबे परम ब्रह्म आरे भाई नायक मनन सुन दे भल से दिगरे कहिले नहिब पुराण जदि ए कथारे नाही तुम मती ताहेले कहिबे भीष्मकर कथा घटती যদি না ভীষ্ম করুথিবে রণ নদিন যুদ্ধ বাবু জীব শরীর বিচার করিবে গঙ্গাঙ্গ নন্দন নিপাঙ্গ বামু করিবে বিধরণী এ কথা জানিলে প্রভু চক্রপাণী বলিবে ধর্মসূত হে প্রভু জগন্নাথ হে অতি সবক লিখি গঙ্গা পুত্র নিপাণ্ড বা পৃথিবী করিবে বলুଛନ୍ତି হে প্রভু আম্ভমানে বঞ্চিবু কেমিতি গঙ্গা পুত্র ভীষ্ম পণ করিଥିଲେ কালির যুদ্ধরে পাণ্ডব ମାନଙ୍କୁ নিপাণ্ড বা করিবে ভগবান নিকটরে যুধিষ্ঠির মহারাজা কহিলে প্রভু ভীষ্মଙ୍କର ବାକ୍ୟ ହେଉଛି ପଥରରେ ଗାର ବାପ ପଥର ପଥର କହିଲ କହିଲ ଏକା ତ ଇଆଡେ ସିଆଡେ ହୁଟ
କହୁଛି ଆଉ କାହିଁକି ଧନ ମୋଠାରେ ଏ ଗୁମାନ ହେ କାହିଁକି ଧନ ମୋଠାରେ କାହିଁକି ଧନ ମୋଠାରେ କାହିଁକି ଧନ ମୋଠାରେ ଏ ଗୁମାନ ହେ କାହିଁକି ଧନ ମୋଠାରେ कहिया सारे बात में कहिया सारे बात में मोठारू सन्ना पे कहीं किया ଶୁଣ सारी गले कहानी तो सारी ଗଲା गिरी देवी कानो କାହିଁକି ଆଜି ମନରେ ଶୁଣ ଦେବତା ସୁନ୍ଦର କହି ବିଉତର ଗିର ମୁଁ କହି ବିଉତର ଗିର ହାରି କେହୁ ଜିତା କହିଛି ତାର ଆଉ ଶୁଣ ଦେବତା ଶୁଣ ଅଷ୍ଟରଥି ଘେରିଲେ ଚତୁଃପାର୍ଶ୍ୱର ସେହି ନନ୍ଦନ ଆଇନ ପାରିଲେ ଦେଖ ଜଣେ ଜଣେ ଶୁଣ ଏଣୁ କରି ସର୍ବେ ଏକତ୍ର ଘେରିଲେ ସର୍ବର ପୁଅକୁ ସେ ବଧ କଲେ ହାରିଲେ ଜିତା ଜିତିଲେ ଜିତା ମତେ ସବୁ ରଥି ମାନେ ପରାସ୍ତ ତାଲିକଟେ হইবে হল ধর কাহিঁকি না কৃষ্ণ সাহায্য পুরি হইবে তাঙ্কর কেউ সে বড় ভাই সুভদ্রাঙ্গ অটই হারিবে মধ্য চিন্তা তুমକୁ দেলি কহি বইলে কৃষ্ণ এ অর্জুন আর বলরামଙ୍କର যুদ্ধ হব সুভদ্রা হরণে হেলে আজ্ঞা কোটি সিংহ পরাক্রম অটন্তি হলধর সেদিন অর্জুন সঙ্গে হারিবে সত্বর কাহিঁকি না কৃষ্ণ কল্পনা করিথিবে নিজ অঙ্গরু গোটিয়ে কলা তাহাଙ୍କୁ দেবে এণু କରି জিতিলে হারিবে মধ্য চিন্তা
ମାତ୍ର ହାରିଲେ ଜିତା ଜିତିଲେ ଜିତା ଅଟଇ ଅର୍ଜୁନ ଜାଣିଲେ କର ପତ୍ର ଯୋଡ଼େ ଯାଇ ନାୟକ ମନ ରେ ଶୁଣନ୍ତୁ ମନ ଦେଇ ହେଁ, ତୁମେ କହିବା ଅର୍ଥ ନୁହେଁ ତ କାଟୁ ଯଦି ଏ କଥାରେ ତୁମ୍ଭର ନ ଅଟେ ମନ ଲବକୁଶ ସଙ୍ଗତେ ହାରିବେ ପ୍ରଭୁ ରାମ ରାସ୍ତା ଜାଣିଲ ପୁଣି ଗାଁକୁ ଗଲ ହଉ ଘରଟା ମଧ୍ୟ ତୁମେ ଦେଖିଦେଲ ହେଁ, ଚାବି କାଠି ଯାଗୁଏ ହସ୍ତେ ଧରିଲ ହଉ ପେହିଲି ଗଡ଼ାକୁ ତୁମେ ଚଳିଗଲ ଯଦି ଟଙ୍କା କାଢ଼ିଲ ଟଙ୍କା ଗଣିବାର ଶୁଣି ହେ ଜାଣି ନ ପାରିଲ ଏଣୁ କେବଳ ଦିଗରେ ରହିଅଛି ସେହି ଖୋଜି ଖୋଜିଆ ମୋ ପିଲା ଭାଇ ବିବାଦ ନାଗାର୍ଜୁନ ସଙ୍ଗତେ ପାଣ୍ଡବ ସୁନ୍ଦର କରିବ ହରଣ ଦେଖ ଧନୁଧର ବାପାକୁ ପୁଅ ସେଦିନ ହାଣି ଦେବ ବେନି କରି କରି ପକାଇ ନଥିବ ଭାଇରେ କୋଡ଼ିଏ ବର୍ଷ ତଳରୁ ପଚାରୁଛି ମୁହିଁ କୋଡ଼ିଏ ବର୍ଷ ତଳରୁ ପଚାରୁଛି ମୁହିଁ ହଇରାଣ କରିବା ପାଇଁ ମୋର ମନ ନାହିଁ ହାଁ, ଏଣୁ ଆସିଛନ୍ତି ପୁଣି ଆମର ଭୀଷ୍ମ ରଥୀ ଏ ସେ ଉଠିଲେ ପୁଣି ସମ ସଂଗୁତ ଦେବେ ମନ୍ତ୍ରୀ ହାଁ, ଖାଇଲେ ହଉନି ଶୁଣନା, ଆମ ସାଇଡ୍ ଯାଉଛି ହଉନି କି? ଆଗେ ଅଛି କାହିଁକି ହଁ ବୋଇଲେ ତମର ପିଲାଟିଆ ସମୟରେ ହଉଥିଲା ବୁଢା ହେଲେ ମଧ୍ୟ ହବ କି ଆଉ ଏବେ ଆଉ କାହାର ହେଲେ ହବ କି ବୁଢା ହେଲେ ତ ଆଜ୍ଞା ବଳ ବଳ ହବ କୁଆଡେ ହେଲେ ଏ ଯେତିକ ଯାକ ମୁଁ କହିଲି ହାରିଲେ ଜିତା ଜିତିଲେ ଜିତା ହଉଛି ସବୁ ଯାକ ସବୁ ଯାକ ହଉଛି ସବୁ ଯାକ ହଉଛି କି କହିନି ହଁ କି କହିନି ମାତ୍ର ସେ କହିଯିବ ଏ ବାଉରୀ ହଁ ତୋ ସାଥିରେ ଲାଗିଲି ସିନା ଛୋଟା ନବୁଡ଼ା ହଁ ମାତ୍ର ମୋତେ ଗଟେଇ ଦେଲୁ ଯେ ମୁଁ ଜିତିଲେ ଜିତିଲି ହାରିଲେ ମଧ୍ୟ ମୁଁ ଜିତିଲି କହିଲା ଭୀଷ୍ମ ହବନି ଭୀଷ୍ମ କଥା ହବନି ନାଇଁ କହିଲି ଯେ ମୋ ମନ ପାଉନି ଦ୍ରୋଣ ମନ ପାଉନି କର୍ଣ୍ଣ ଅଶ୍ୱସ୍ତମା ପୁଣି ଶଲ୍ୟ ମହାବଳ ଏ କଥାରେ କିବା ତୁମ୍ଭର ମନ ରଖିଥିଲ ଅଷ୍ଟରଥୀ କଥା ପୁଣି ଭାରତ ମଧ୍ୟରେ କହିବି ବୁଝାଇ ଯଦି ହଁ କର ଥରେ ନହିଲେ ବାପ ହଁ ମୁଁ ଚାରିଦିଗ ବର୍ଣ୍ଣନା କରୁଛି କାହିଁକି କହିଲେ ଯୋଉଦିନ ତରାସିଂରେ ଫାଷ୍ଟରେ ଭେଟ ହେଲେ ଲଡ଼ମାଟ୍ର ସାଥିରେ ଆଚ୍ଛା ହଁ ତମର କଣ୍ଠ ଆଉ ନୃତ୍ୟ ଦେଖିକି ମୋତେ ବଡ଼ ଶ୍ରଦ୍ଧା ଲାଗିଲା ସେ ଦିନଠୁ ମୁଁ ଭାବିଲି ଭାଇ କିନ୍ତୁ ତମେ ଆଉ ନାତନାରୀ ଦେଲ ବଢ଼େଇ ଏ ହେଲା ମୁଁ ଗୋଟେ ବର୍ଣ୍ଣନାଟେ ଗାଉଛି ଆଚ୍ଛା ତମେ ହେତୁ କର ତମେ କହିବ ଠିକ ଅଛି ଗାଁ ହେଲା ଭାଇ ଗଜ ଗୋଟେ ବିଣା ଗାଁ ବର୍ଣ୍ଣନାଟେ ଗାଏ କାହିଁ କାହିଁ କେମିତି ଦେଖିବା ହେଲେ ଢୋଲ ଅଛି ଢୋଲ ଅଛି କି ଅଛି ମହୁରୀ ମହୁରୀ ହଁ ମହୁରୀ ନାଇଁ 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 ମହୁରୀ ନାଇଁ ବୋଲେ ପାଞ୍ଚଟା କଣ ଗଲେ ତାଙ୍କ ଦେଢ଼ ଶାଶୁକୁ ଗଲେ ଏ ହେଲେ ନାଚ ଭାଙ୍ଗିଆ ଦେଢ଼ ଶାଶୁ ରହିଗଲେ ହଁ ରହିଗଲେ ଆଙ୍କର ମହୁରୀ ତାଙ୍କ ଦେଢ଼ ଶାଶୁ ବଡ଼ ସପ୍ତାହ ହେଲା ଇଏ ବୋପା ମଜା ମହୁରୀଟା ରଖିଦେଲେ ଆଉ ଦେଲେ ଆଉ ଦେଲେ 25,000 ଦେଇକି କେସିର କିଣିବାକୁ ପଡ଼ିଲା ଏ ହେଲେ ତାଳ ଅଛି ତାଳ ତାଳ ଏବେ ଅଛି କି ତାଳ ଖାଇବ କି? କାଞ୍ଚ ମାସେ ଆଇଲେ ତାଳ ମିଳିବ ଖାଇବ ଆଜ୍ଞା ନାଇଁ ନାଇଁ ବଞ୍ଚେଇବା ତାଳ ବଜେଇବା ମଜା ତାଳ ମୁଁ ଭାବିଲି କାଞ୍ଚ ମାସେ ଆଇଲେ ତାଳ ମିଳିବ ତାଳ